फ्रेंड्स जय जगन्नाथ मु आपन को आज गोटे आम गाँ पाखे प्राय आम गाँ ठू 20 किलोमीटर हम गोपाल प्रसाद तो मुझे आपको देखा जाऊँगी आज गोपाल प्रसाद तो प्रथमे आम पहुँची जाइए गोपाल प्रसाद रे यहाँ आमर गोपाल प्रसाद भापुर प्राय आपन को पड़ 7 किलोमीटर भितर तो गाँटा ना हूँ गोपाल प्रसाद तो यहाँ ए नुआ नुआ है आपण मानक देखा बहुत भल लगे पर्यटक मैंने मिनिमम जीवा आसिया कर बहुत जीवा आसिया आसती पर्यटक मैंने तो आपण मैंने आसबे एंजॉय करेंगे जगटा को भल लगे निहाती आपण मानक तो गोपाल प्रसाद मन रखिए नाटा हूँ गोपाल प्रसाद राधाकृष्ण मंदिर तो मुझे आपको देखी बाघुआपल्ली आपड़ ये गोपाल प्रसाद देखी दिंतु केमती लगुच मत कमेंट सेक्शन रे जनइबे मुझे आपको नुआ नुआ जगह जोटा कि गाँ भितर अच्छी किंबा सहर तो समस्ते देखुं मु गाँ भितर जतक मंदिर किंबा पर्यटन स्थली यहाँ सब आपण मानक देखीपरि तो कमेंट मत जनइबे कौन भल लगिला कौटा भल लगिला कौ जगटा भल लगिला तो निहाती जनइबे देखंतु गोपाल प्रसाद संध्या बेलर दृश्य बहुत भल लगे आपको संध्या बेल लाइट एवं वाटर शो आपको भल लगे जेहतु गाँ भितर अच्छी गाँ भितर थी एत सुंदर जगह बन तो मत बहुत भल लगे जगार बुलिकी हे कृष्ण हे विश्व निदान विष्णु हे देवकी मानस गौरबंधु हे विष्णु कमर्पुदेव निराश्रय नाजरधी
ସାଙ୍ଗମାନେ ମୁଁ ଆସିକି ପହଞ୍ଚିଛି ଆଉ ଗୋଟେ ନୟାଗଡ଼ର ବାଗୁଆପଲ୍ଲୀ ବୋଲି ଗୋଟେ ଜାଗା ଯେଉଁଟାକି ଆମର ବାହାଡ଼ାରୁ ତ ଖଣ୍ଡପଡ଼ା ଅଭିମୁଖେ ଆପଣ ଯଦି ଯାଉଛନ୍ତି ତାହେଲେ ବାହାଡ଼ାରୁ ପ୍ରାୟ 3 କିଲୋମିଟର ଲେଫ୍ଟକୁ କଟିଗଲେ ପଡ଼ିବ ଏଇ ଜାଗାଟା। ତା ନାଁ ହେଉଛି ବାଗୁଆପଲ୍ଲୀ। ତ ଦେଖିପାରୁଥିବେ ଆପଣଙ୍କୁ ପଛପଟୁ କେତେ ବଡ଼ ପାହାଚ ହେଇଛି, ପାହାଡ଼ ଉପରେ ମନ୍ଦିର ହେଇଛି। ତ ଆପଣଙ୍କୁ ଚାଲନ୍ତୁ ମୁଁ ଦେଖାଉଛି ଏ ଜାଗାଟା। ବାଗୁଆପଲ୍ଲୀର କଳାକୃତି ଆପଣ ଦେଖିଲେ ମନ ଆପଣଙ୍କର ଖୁସି ହୋଇଯିବ। ତ ଏଠି ଯେଉଁ ଟାଇପ୍ର ବନେଇଛନ୍ତି କଳାକୃତି, ଦେଖନ୍ତୁ ଏଠି ଗଣେଶ ଅଛନ୍ତି। ତ ଗଣେଶଙ୍କର ମୂର୍ତ୍ତି ସଜାସଜି ହୋଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆପଣଙ୍କୁ ଏ ଜାଗା। ଏଇଟା ପାହାଡ଼ ଉପରେ ଅଛି। ଓଡ଼ିଶାର କୈଳାସ କହିଲେ ବି ମାନେ ଓଡ଼ିଶାର କୈଳାସ କହିଲେ ବି ଚଳିବ। ଏ ଜାଗା ଓଡ଼ିଶାର କୈଳାସ ପରି ହୋଇଛି। ପ୍ରଭୁ ଭଗବାନ ଆମର ଶିବଙ୍କ ମନ୍ଦିର ଏଇଟା। ମାନେ ଦେଖିପାରୁଥିବେ ଏଇଟା ଯଜ୍ଞର ପ୍ରତିମୂର୍ତ୍ତି ଅଛି। ତ ଭଗବାନ ରାମ ଆମର ରାମେଶ୍ୱର ପ୍ରତିଷ୍ଠା କରିଥିଲେ। ଆଜ୍ଞା, ରାମେଶ୍ୱର ଭଗବାନ ଏଇଟା ପ୍ରତିଷ୍ଠା କରୁଥିଲେ। ତ ରାବଣ ଆମର ପୁରୋହିତ ହୋଇଛନ୍ତି। ତ ଦେଖିପାରୁଥିବେ ବାଗୁଆପଲ୍ଲୀର ଏ ଜାଗା। ତ ଲୋକମାନେ ବହୁତ ଆସିଛନ୍ତି, ପ୍ରାୟ 500ରୁ ଉପରେ ହେଇଥିବେ ଲୋକ ଆସୁଛନ୍ତି। ତ ଦେଖିପାରୁଥିବେ ଆପଣମାନେ। କାରୁକାର୍ଯ୍ୟ একদম ଭଲ ହେଇଛି। ତ ଦେଖୁଥିବେ ଏଇଟା ସୂର୍ଯ୍ୟଙ୍କ ରଥ। ଆଉ ସୂର୍ଯ୍ୟ ଅରୁଣ ସାରଥୀ ଦେଖିପାରୁଥିବେ କି ସୌନ୍ଦର୍ଯ୍ୟ ଭରା ଦୃଶ୍ୟ। ମୋର ଆଣିବାକୁ ମନ ନାହିଁ, ଘରେ ଦିଟା ଷ୍ଟାଣ୍ଡ ମୋର ଥାଇ। ନା କ'ଣ ଦେଖୁଥିବେ ଆପଣମାନେ ଏଭଳିଆ ଦୃଶ୍ୟ ପ୍ରକୃତିର। ଆପଣମାନେ ବି ନିହାତି ଆସନ୍ତୁ ଏ ଜାଗାକୁ, ଦେଖନ୍ତୁ କେତେ ଭଲ ଲାଗୁଛି ଜାଗା। ବାଗୁଆପଲ୍ଲୀ, ମନେ ରଖିଥିବେ ବାଗୁଆପଲ୍ଲୀ ଏ ଜାଗାର ନାଁ। ଯେହେତୁ କରୋନା କାଳ ଚାଲିଛି ତ ଭିତରକୁ ପ୍ରବେଶ ଏବେ ନିଷିଦ୍ଧ ଅଛି। ତ ସେଥିପାଇଁ ଆମେ ଭିତରକୁ ଯାଇପାରୁନେ। ବାସ୍ ବାହାରୁ ଆପଣମାନଙ୍କୁ ଦେଖାଇ ଦେଉଛି ଏ ଜାଗାଟା ବାଗୁଆପଲ୍ଲୀ ଶିବ ମନ୍ଦିର, ଓଡ଼ିଶାର କୈଳାସ।
तो फाइनाली आसिकी आउ गोटे जगार आम पहुँचलु सेटा हूँ विजीपुर नयागढ़ भापुर ब्लॉक रे जाउची। तो देखिपारे एटा शिव मंदिर तापर मुझे आपको साई मंदिर देखेबी। देखु शिव मंदिर ए लोकल एरिया रे ए जगह भल लगे देखापी। आप लोकल एरिया रे एमती जगह मिलनी भुवनेश्वर भी देखुं भल भल जगह किंतु ए लोकल एरिया बहुत लोग आसती यही जगह को। तो देखिपारे आम बुलाबुली सारिकी आम संध्या हो गला प्राय। यहाँ राधाकृष्ण मंदिर तैयारी चली तापर मुझे आपको साई मंदिर देखेबी। राधाकृष्ण मंदिर तैयारी चली। तो देखिपारे जंगल भितर केमतिया व्यूज। तो फाइनाली आपन को देखा दूसरी साई मंदिर विजयपुर आसिले आपको साई मंदिर देखा पड़ो। साई मंदिर निहाती देखिए। देखुं लोक मैंने के लोकल एरिया ये अर्बान एरिया रूराल एरिया रे बहुत फरक। रूराल एरिया लोक प्राय आसती जोटा कि गाँ गहली लोक मैंने ये आसापी बहुत भिड़ जमे। देखुं तो
କହିଲି ନା ହଉ ଭାଇ ମୁଁ ଦେଖୁଛି ଯିବୁ ମୋତେ ଫୋନ୍ କରୁ ତ ଗାଁ ଗହଳିରେ ଏମିତି ପାର୍କ ଦେଖିବାକୁ ମିଳୁଛି ଏଠି ଆମର ବିଜିପୁରରେ। ତ ସନ୍ଧ୍ୟାବେଳେ ଏଠି ବହୁତ ଭିଡ଼ ଜମେ ଆସିଛନ୍ତି, ବହୁତ ପର୍ଯ୍ୟଟକମାନେ ଆସୁଛନ୍ତି, ଦେଖୁଛନ୍ତି ମଧ୍ୟ। ତ ଦେଖିପାରୁଥିବେ ଆପଣମାନେ। ତ ମୁଁ ଆପଣଙ୍କୁ ଆଜି ଦେଖେଇଲେ ବିଜିପୁରର ସାଇ ମନ୍ଦିର। ହଉ ଇଏ କୁହାଗଲେ ଏଇଠି ରହିଲେ ଭାରି ଭଲ ଦେଖାଯାଉଛି ତାଙ୍କ ପାଖକୁ ଯିବା ଅପେକ୍ଷା। ତ ମୁଁ ଆପଣଙ୍କୁ ବିଜିପୁରର ଦେଖେଇଲି ସାଇ ମନ୍ଦିର। ତ ମୋ ସାଥିରେ ଅଛନ୍ତି ଜଣେ ଭକ୍ତ। ତ ଆପଣଙ୍କୁ ପଚାରି ଆପଣଙ୍କୁ କେମିତି ଲାଗିଲା ସାଇ ମନ୍ଦିର ବିଜିପୁରର? ଆପଣ ବି ଦେଖୁଛନ୍ତି, ଆସୁଛନ୍ତି, ତ କହିବେ କିଛି ଆପଣଙ୍କ ତରଫରୁ? ସାଇ ମନ୍ଦିର ଭଳିଆ ଲାଗିଲା। ଆଜ୍ଞା ଆମେ ଉପରକୁ ଯୋଉ ଯାଇଥିଲେ ଶିବ ମନ୍ଦିର ଦର୍ଶନ କରିବା ପାଇଁ, ଆଜ୍ଞା। ସେ ଜାଗାଟା ବହୁତ ସୁନ୍ଦର ହେଇଛି। ହଁ, ଶିବ ମନ୍ଦିର ବି ନିହାତି ଆସିବେ ବୁଲିବା ପାଇଁ ଆପଣମାନେ। ତା ସଙ୍ଗେ ସଙ୍ଗେ ଆମେ ଗୋପାଳ ପ୍ରସାଦ ଯୋଉ ଯାଇଥିଲେ, ଆଜ୍ଞା, ଗୋପାଳ ପ୍ରସାଦ ସବୁ ପ୍ରଜା ଲାଗେ। ଗୋପାଳ ପ୍ରସାଦ ସେଠି ଆମର ପହଞ୍ଚିଲା ପରେ ଗୋଟେ ସ୍ୱତନ୍ତ୍ର ଭକ୍ତି ଭାବ ଆଜ୍ଞା ଅଛି। ଆଜ୍ଞା ତାପରେ ଯୋଉ ଯାଇଥିଲେ ବାଘୁଆପଲ୍ଲୀ, ବାଘୁଆପଲ୍ଲୀ, ବାସ୍ ବାଘୁଆପଲ୍ଲୀ ଆପଣ ନିହାତି ଆସିବେ। ବାଘୁଆପଲ୍ଲୀରେ ଦେଖିବାକୁ ଆପଣ ଭ୍ୟୁଜ୍, ଏ ପ୍ରକୃତିର ସୌନ୍ଦର୍ଯ୍ୟ ଭରା ଦୃଶ୍ୟ ଆପଣ ବାଘୁଆପଲ୍ଲୀରେ ନିହାତି ଦେଖିବେ। ତ ଆପଣ କିଛି କୁହନ୍ତୁ ବାଘୁଆପଲ୍ଲୀ ବିଷୟରେ। ବାଘୁଆପଲ୍ଲୀ ଅତି ସୁନ୍ଦର ଜାଗା। ଆଜ୍ଞା ସେଠି ଆଖଣ୍ଡଳମଣି ବାବା ଅଛନ୍ତି, ଆଜ୍ଞା ମହାଦେବଙ୍କ ମନ୍ଦିର। ଆଜ୍ଞା ଆଉ ସେ ମନ୍ଦିର ପରିସର ଭିତରେ ଆମ ଭାରତର ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରିପାରିବେ ଏକ ଆଜ୍ଞା ଜାଗାରେ। ଆଜ୍ଞା ତାପରେ ଆଉ ଗୋଟେ ବଡ଼ ଜିନିଷ ରହିଛି, ତା ଦେହରେ ଗୋଟେ ରହିଛି ଶାସ୍ତ୍ରୀୟ ପ୍ରମାଣଗତ କିଏ କୋଉ କର୍ମ କଲେ କ'ଣ ଫଳ ପରିଣାମ ପାଇବ। ଆଜ୍ଞା ତା ଭିତରେ ଅତି ସୁନ୍ଦର ଭାବରେ ଚମତ୍କାର ଦୃଶ୍ୟ ଗୋଟେ ଦେଖାଯାଇଛି, ଯାହାକୁ ଦେଖିଲେ ଆଜ୍ଞା। ଗୋଟେ ଲୋକ ଭୁଲ କରିପାରିବେନି। ଆଚ୍ଛା, ହଁ, ବୁଝାପଡ଼ିଲା? ଆଜ୍ଞା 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 ତେଣୁ ଇଏ ତ ଗୋଟେ ବହୁତ ସୁନ୍ଦର ପରିବେଶ। ଆଉ ଆଜ୍ଞା ଗୋଟେ ପରିବେଶକୁ ଆପଣ ଯାଇପାରିଲେନି, ଆଜ୍ଞା। ତାହା ହେଉଛି ଗିରି ହନୁମାନ, ଆଚ୍ଛା, ଆମର ତୋଟା ହନୁମାନ, ଆଜ୍ଞା। ମର୍ତ୍ତରାଜପୁର ଯୋଉ ପାହାଡ଼ ଉପରେ ସେଇଟା ହନୁମାନ। ଆପଣମାନଙ୍କୁ ମୁଁ ନିହାତି ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ ପସନ୍ଦ ହେଇଛି ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ, ଘଣ୍ଟା ନିହାତି ବଜାଇବେ। ଥ୍ୟାଙ୍କ ୟୁ।